ଆଜିକାଲିର ଲୋକ ନିଜ ଘରେ ହଜାରେ ଅଳିଆ ଥିବ କିନ୍ତୁ ପର ଘର ବିଷୟରେ ଭାରି ଜୋରେ ଚର୍ଚ୍ଚା କରନ୍ତି। ଆଉ ବାହାର ଲୋକଙ୍କ ଆଗରେ ଏତେ ଭଲ ଦେଖେଇ ହୁଅନ୍ତି ଯେମିତି ସେ ପୁରା ଅରୁଆ ଚାଉଳ, ସତୀ ସାବିତ୍ରୀ କିଛି ଜାଣିନାହାନ୍ତି। ଏତେ ଭଲ ଦେଖେଇ ହେବେ, ଲୋକମାନେ ଭାବିବେ ଯେ ବହୁତ ଭଲ। ତାଙ୍କର ଭିତରେ ଏତେ ଅଳିଆ ଥିବ ଯେ ତାଙ୍କ ଅଳିଆ ଧୋଇଲେ ବି ସୁଦ୍ଧା ତାଙ୍କ ଅଳିଆ ଛାଡ଼ିବନି। କିନ୍ତୁ ସେମାନେ ପର ଘର ବିଷୟରେ ଚର୍ଚ୍ଚା କରିବା ଛାଡ଼ନ୍ତିନି ପର ନାଁରେ। ମାନେ ନିଜେ ଲୋକଙ୍କ ଆଗରେ ବା ବହୁତ ଭଲ ଦେଖେଇ ହେବେ, ସେଥିପାଇଁ ଅନ୍ୟ ଲୋକଙ୍କ ନାଁରେ ଗାଇବେ। ଯିଏ ପ୍ରକୃତରେ ସତୀ ନା, ସେ କେବେ କାହା ନାଁରେ ଗାଏନି ହେଲା। ଦେଖେଇ ହେଉଥିବା ଲୋକ ସବୁଠୁ ବହୁତ ବଡ଼ ହାରାମି। ସେଇଭଳି ଲୋକଙ୍କ ପାଖରୁ କେବେ ବି ତାଙ୍କ ପାଖରୁ କୌଣସି ଭଲ ଆଶା କରିବନି, ଆଉ ଯେତେ ପାରିବ ତାଙ୍କ ପାଖରୁ ଦୂରେଇକି ରହିବ। ମୁଁ ଠିକ୍ କହିଛି କି ଭୁଲ କହିଛି କମେଣ୍ଟରେ କହିବେ।